ଆଜ୍ଞା, କାଲି ରାତି ଆମ ଦୋଳ ପର୍ବ ରାଧାକୃଷ୍ଣ ମୂର୍ତ୍ତି ବିସର୍ଜନ କଲୁ ଆଉ ଏପଟେ ଆଜି ସକାଳୁ ସକାଳୁ ଆସି ମୁଁ ପହଞ୍ଚି ଯାଇଛି ଆମ କାମ ଉପରେ। କିଛି ସମୟ କାମ କଲା ପରେ ଏବେ ଛୁଟି ହେଲା। ଫାଇନାଲି ଆସିକି ଆମେ ପହଞ୍ଚି ଗଲେ ଆମ ଗାଁରେ। ଭାଇ, ଗାଁରେ ରହିଲା ମାନେ ଆମକୁ ଘରେ ରହିବାର ନାହିଁ, ଆସିକି ଆପଣମାନଙ୍କ ସହିତ ଜାଗା ଏକ୍ସପ୍ଲୋର କରିବାର ଅଛି। ତାପରେ ଆମ ସହ ଦେଖା ହେଲେ ଆମ ନନା। ନନାଙ୍କ ହାତରୁ ହନୁମାନଙ୍କର ଛୋଟିଆ ବିନ୍ଦିଟିଏ ଲଗେଇ ଦେଇ ଆମେ ବାହାରି ପଡ଼ିଲେ ଆମ ମିଶନରେ। ଜୟ ଜଗନ୍ନାଥ, ତାର ସଂଚାର ଭଲର। ଆପଣ ମାନେ ଭାବୁଥିବେ ନନା ବହୁତ ଶାନ୍ତ, ସିଧା ସାଧା ମଣିଷଟେ। ଆକ୍ଚୁଆଲି ତାଙ୍କ ଭିତରେ ବହୁତ କଳା ଲୁଚିକି ଅଛି, ଯେମିତି କି ରଜର ରାଜା। ଦେଖ, ଆଇଲା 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 ରେ ରଜର ରାଜା। ଭିଡ଼ିଓ ସୁଟ୍ ସରୁ ସରୁ ସନ୍ଧ୍ୟା ହେଇଯାଇଥିଲା ଆଉ ସେ ସନ୍ଧ୍ୟାରେ ଆମେ ପଳେଇ ଆସିଥିଲୁ ଆମ ଗାଁ ଛକକୁ କିଛି ନାସ୍ତା କରିବା ପାଇଁ। ଆଉ ଆମ ସହ ଆମ ନନା ବି ଆସିନାହାନ୍ତି। ସେ ଆମ ଉପରେ ରାଗିଛନ୍ତି କ'ଣ ପାଇଁ, ଆପଣ ଟିକେ ଧ୍ୟାନ ଦେଇ ଶୁଣ। କହିଲା ମୁଁ ଗୋଟେ ଜାଗାକୁ ଯିବି ବୋଲି, ସେ ଆଉ ଆସିଲେନି ଆମ ସହିତ। ଆସିଲେନି ତ ଆମ ଭିଡ଼ିଓ ଦେଖିକି ଏବେ ଇରିଟେଡ୍ ହେଇଯାଇ ରାଗି, ଛଡ଼ା ଖାଇଦେଇ ପଳେଇ ଆଇଲ, ପଇସା ପତ୍ର ଅଧିକ ପଡ଼ିବ ବୋଲି ମୋତେ ଡାକିଲନି, ଏଇ ଆସି ଭାବି ଡାକୁନି। ତାପରେ ମୋର ଗୋଟେ ମେନସନ୍ କରିଥିଲା ଗୋଟେ ଷ୍ଟୋରିଟେ, ମୁଁ ସେଇଟା ଷ୍ଟୋରି ବ୍ୟାଗ୍ ଦେଇନି, ସେଇଥିପାଇଁ ସେ ମୋ ଉପରେ ରାଗିଛି। ନା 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 ନା, ରାଗୁଛ କଣ? ଏଇଟା କ'ଣ ଭଲ କାମ? ତମ ଡାକିଲ ଷ୍ଟୋରି ବ୍ୟାଗ। ମୋ ନନା ବା। ମାଲିକ, ଜୟ ଜଗନ୍ନାଥ।